ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନଙ୍କ ତୁଳସୀ ଗଛରେ ଜଟା ଆସିଯାଇଛି କି, ଯାହାକୁ ଆମେମାନେ ତୁଳସୀର ମଞ୍ଜରୀ କହିଥାଉ? ଆପଣମାନଙ୍କର ତୁଳସୀ ଗଛର ମଞ୍ଜରୀକୁ କ'ଣ ଆପଣମାନେ ଫିଙ୍ଗି ଦେଉଛନ୍ତି କି? ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତୁଳସୀର ମଞ୍ଜରୀ ବା ତୁଳସୀ ଜଟାର 5ଟି ଉପାୟ ଆଜି ମୁଁ ଆପଣମାନଙ୍କୁ କହିବି, ଯାହାକୁ କରିବା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଧନବାନ ହୋଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତୁଳସୀ ଗଛ ଆମମାନଙ୍କୁ ଶୁଭ ଏବଂ ଅଶୁଭର ବହୁତ କିଛି ସଂକେତ ଦେଇଥାଏ। ତୁଳସୀ ଗଛ ଆମ ଅଗଣାରେ ରହି ବିଭିନ୍ନ ପ୍ରକାରର ନକାରାତ୍ମକ ଶକ୍ତି ଠାରୁ ଆମକୁ ଏବଂ ଆମ ଘରକୁ ରକ୍ଷା କରିଥାନ୍ତି। ଆମ ଘରର ସୁଖ ସମୃଦ୍ଧି ମା ବୃନ୍ଦାବତୀ କରିଥାନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ବତାଇବି, ଯଦି ଆପଣଙ୍କ ତୁଳସୀ ଗଛରେ ଜଟା ଆସିଯାଏ ବା ମଞ୍ଜରୀ ଆସିଯାଏ, ତେବେ ଆପଣମାନେ ତାକୁ କ'ଣ କରିବେ ଏବଂ କେଉଁ 5ଟି ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣ ଧନବାନ ହୋଇଯିବେ। ଯଦି ଆପଣଙ୍କ ଘରେ ତୁଳସୀରେ ମଞ୍ଜରୀ ଆସିଯାଇଛି, ତେବେ ଆପଣମାନେ ଏହାକୁ ଭୁଲରେ ବି କାଟନ୍ତୁ ନାହିଁ। ଆପଣମାନେ କେବଳ ଏହି ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ 5ଟି ଉପାୟ କହୁଛି, ତାକୁ ଆପଣମାନେ ତୁରନ୍ତ କରିଦିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଧନ କ୍ଷେତ୍ରରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମରେ ମା ବୃନ୍ଦାବତୀ ପ୍ରତ୍ୟେକଙ୍କ ଦୁଆର ଆଗରେ ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ପୂଜା ପାଇଥାନ୍ତି, ଆମ ଘରକୁ ପବିତ୍ର କରାଇଥାନ୍ତି। ଯେଉଁ ଜାଗାରେ ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଏ, ସେହି ଜାଗାଟି ଅତ୍ୟନ୍ତ ପବିତ୍ର ହୋଇଯାଇଥାଏ। ଆପଣମାନେ ଯଦି ବୃନ୍ଦାବତୀଙ୍କର ଚଉରାର ମାଟି ନିଜ ମଥାରେ ସର୍ବଦା ତିଲକ ଭାବରେ ଲଗାନ୍ତି, ତେବେ ଆପଣଙ୍କର ସବୁ କାର୍ଯ୍ୟ ଶୁଭମଙ୍ଗଳ ହେବ ଏବଂ ଆପଣଙ୍କୁ ଜୀବନରେ ସଫଳତା ମିଳିବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ତୁଳସୀ ଗଛ ବହୁତ ବଡ଼ ହୋଇଯାଇଛି, ତାହାକୁ ବାହାର କରି ଆପଣ ସେଥିରେ ଗୋଟିଏ ଛୋଟିଆ ତୁଳସୀ ଗଛକୁ ଲଗାଇ ଦିଅନ୍ତୁ। କୁହାଯାଇଥାଏ, ଯଦି ତୁଳସୀ ଚଉରାରେ ଛୋଟିଆ ତୁଳସୀ ଗଛକୁ ଲଗାଯାଏ, ତେବେ ସେଥିରେ ଘରର ଉନ୍ନତି ହେବା ସହିତ ଘରର ସମସ୍ତ ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ ଏବଂ ଘରକୁ ଧନଜନିତ ସମସ୍ୟା କେବେ ବି ଆସିନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ତୁଳସୀ ଗଛରେ ମଞ୍ଜରୀ ଆସିଯାଇଛି, ଆପଣ ଛୋଟିଆ ଗଛଟେ ଲଗାଇଛନ୍ତି, ତାପରେ ବି ସେହି ଗଛରେ ମଞ୍ଜରୀ ଆସିଯାଇଛି, ଯାହାକି ଆପଣମାନେ ପୂର୍ବରୁ ଦେଖିନଥିଲେ, ହଠାତ୍ କରି ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ଏହାର ଅର୍ଥ ଆପଣଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ପାଇଁ ଯାଉଛି। କୌଣସି ନା କୌଣସି ଦିଗରୁ ଆପଣଙ୍କୁ ହଠାତ୍ କରି ଧନ ପ୍ରାପ୍ତି ହେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ତୁଳସୀ ଗଛରେ ମଞ୍ଜରୀ ଆସିଯାଇଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ତୁଳସୀ ଗଛର ମଞ୍ଜରୀ ବା ଜଟାକୁ ଆପଣମାନେ କ'ଣ କରିବେ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରର ତୁଳସୀ ଗଛରେ ଜଟା ଆସିବ ନାହିଁ, ତେବେ ଆପଣ କୌଣସି ନା କୌଣସି ଜାଗାରୁ ତୁଳସୀ ଜଟାକୁ ସଂଗ୍ରହ କରିବେ। ହଁ ଆଜ୍ଞା, ଆପଣମାନେ ଯେଉଁଠାରୁ ପଛେ ଆଣନ୍ତୁ ନା କାହିଁକି, ଏହି 5ଟି ଗୁପ୍ତ ଉପାୟ କରିଦେବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ ଏବଂ ଆପଣଙ୍କ ଘରେ ଉନ୍ନତିର ବାତାବରଣ ଦେଖାଦେଇଥାଏ। ଯେତେବେଳେ ଆପଣମାନଙ୍କ ଘରେ ତୁଳସୀ ଗଛରେ ଜଟା ଆସିଯାଉଛି, ତେବେ ଆପଣମାନେ ତାହାକୁ ତୁରନ୍ତ କାଢ଼ି ଦିଅନ୍ତୁ। ସେହି ଜଟାକୁ ଗୋଟିଏ ଲାଲ କପଡ଼ାରେ ଗୁଡ଼ାଇ, କୌଣସି ଏକ ଗୁରୁବାର ଦିନ ସେହି ଜଟାକୁ ଗୋଟିଏ ଲାଲ କପଡ଼ାରେ ଗୁଡ଼ାଇ ଦେଇ ଆପଣମାନେ ଗୁରୁବାର ଦିନ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ତାହାକୁ ରଖିଦିଅନ୍ତୁ କିମ୍ବା ସୁନା ରଖୁଥିବା ସ୍ଥାନରେ ନିଶ୍ଚୟ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପରିବାର ଉପରେ ହେବା ପାଇଁ ଲାଗିଛି ଏବଂ ତାପରେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ପାଇଁ ଲାଗିବ। ଏହି ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ଆସିଯାଉଛି ବା ଜଟା ଆସିଯାଉଛି, ଆପଣମାନେ ଏହାକୁ ବାହାର କରି। ସ୍ୱୟଂ ନାରାୟଣଙ୍କୁ ଅର୍ପଣ କରନ୍ତୁ। ହଁ ଆଜ୍ଞା, ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ତୁଳସୀ ଗଛରୁ ମଞ୍ଜରୀ ଶୁଖିଯାଉଛି, ଆପଣମାନେ ସେତେବେଳେ ଆଣିବେ ନାହିଁ। ତା ପୂର୍ବରୁ ଯେତେବେଳେ ଆପଣମାନେ ଦେଖିବେ ଛୋଟିଆ ଛୋଟିଆ ଫୁଲ ହେଉଛି, ସେହି ସମୟରେ ସେହି ମଞ୍ଜରୀକୁ କାଢ଼ି ଆଣି ନାରାୟଣଙ୍କୁ ଅର୍ପଣ କରିବେ। କିମ୍ବା ଆପଣଙ୍କ ଘର ପାଖରେ ଯଦି କୌଣସି ବି ନାରାୟଣଙ୍କ ମନ୍ଦିର ଅଛି କିମ୍ବା ରାମଙ୍କର ମନ୍ଦିର ଅଛି, ସେହି ମନ୍ଦିରରେ ଏହି ତୁଳସୀର ଜଟାକୁ ଅର୍ପଣ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ତୃତୀୟ ଉପାୟଟି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରାଇବ। ଆପଣମାନେ ତୁଳସୀ ଜଟାକୁ ସଂଗ୍ରହ କରି ସେଥିରେ କିଛି ହଳଦୀ ରଖି ଗୋଟିଏ ଲାଲ କପଡ଼ାରେ ତାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ପର୍ସରେ ତାକୁ ରଖିଦିଅନ୍ତୁ। ତେବେ ଆପଣମାନେ ଯେଉଁ ବି କାର୍ଯ୍ୟକୁ ଗଲେ ମଧ୍ୟ ଆପଣଙ୍କ ସାଥିରେ ଆପଣଙ୍କର ପର୍ସ ରହିଥିବ। ସେଥିପାଇଁ ସେହି ତୁଳସୀ ମଞ୍ଜରୀରେ ହଳଦୀ ଲଗାଇ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ପର୍ସ ଭିତରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଟଙ୍କା ଜନିତ ସମସ୍ୟା ଦୂର ହୋଇଯିବ। ତେବେ ତୁଳସୀର ଏହି ଉପାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଧନବାନ କରିଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଏହି ଭିଡ଼ିଓଟି କାମରେ ଆସିପାରିବ। ଯଦି ବି ତୁଳସୀର ମଞ୍ଜରୀକୁ ଫିଙ୍ଗି ଦେଉଛନ୍ତି, ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରିକି ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ବିଷୟରେ। ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ଆସିଯାଏ, ଆପଣମାନେ ଏହାକୁ ବାହାର କରିଦେବେ। ବାହାର କରିସାରିବା ପରେ ଆପଣମାନେ ଯେତେବେଳେ ପୂଜା କରୁଛନ୍ତି କିମ୍ବା ଆପଣଙ୍କ ଘରେ କିଛି ଅନୁଷ୍ଠାନ କରୁଛନ୍ତି, ସେହି ମଞ୍ଜରୀକୁ ନାରାୟଣଙ୍କୁ ଅର୍ପଣ କରିବେ। ବିଶେଷ କରି ଗୁରୁବାର ଦିନ ଏହି ଉପାୟଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଗୁରୁବାରଟି ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଦିନ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, କେବେ ହେଲେ ଭଗବାନ ଶିବଙ୍କୁ ତୁଳସୀ ଅର୍ପଣ କରିବେ ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ତୁଳସୀରେ ମଞ୍ଜରୀ ଆସିଯାଉଛି, ସେହି ମଞ୍ଜରୀକୁ ଆପଣମାନେ କୌଣସି ଏକ ସୋମବାର ଦିନ ସେହି ମଞ୍ଜରୀକୁ ନେଇ ମହାଦେବଙ୍କୁ ଅର୍ପଣ କରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ତୁଳସୀ ଗଛର ପୂଜା କରିବା ଦ୍ୱାରା ମଣିଷକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ତୁଳସୀ ଗଛକୁ ଯଦି ନିଜ ଘରେ ରଖିଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ସକାଳ ସମୟରେ ଆପଣମାନେ ସେହି ତୁଳସୀ ଗଛରେ ଧୂପ ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ପ୍ରଜ୍ୱଳନ କରନ୍ତୁ। ଯଦି ବି ଆପଣମାନେ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପକୁ ପ୍ରଜ୍ୱଳନ କରୁନାହାନ୍ତି, ତେବେ ଆଜିଠାରୁ ହିଁ ତୁଳସୀ ଗଛ ମୂଳରେ ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବା ଆରମ୍ଭ କରିଦିଅନ୍ତୁ। ବହୁତ ଲୋକ ଅଛନ୍ତି, ଯେଉଁମାନେ ବ୍ୟସ୍ତବହୁଳ ଜୀବନ ଭିତରେ ତୁଳସୀ ଗଛର ପୂଜାକୁ ଠିକ୍ ଭାବରେ କରିପାରନ୍ତି ନାହିଁ। ତେବେ ଆପଣମାନେ ଚେଷ୍ଟା କରନ୍ତୁ ଆପଣ ତୁଳସୀ ଗଛର ପୂଜାକୁ ସଠିକ୍ ଭାବରେ କରିବା ପାଇଁ। ଯାହା ବି ହେଇଯାଉ, ତୁଳସୀ ଗଛର ପୂଜାକୁ ଆପଣମାନେ କେବେ ବି ଅବମାନନା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ଗଛର ମାଟିରେ ଆପଣ କେବେ ହେଲେ ଧୂପକାଠିକୁ ଗୁଞ୍ଜିବେ ନାହିଁ। ଯଦି ବି ଧୂପକାଠି ଲଗାଇବାର ଅଛି, ତେବେ ଆପଣମାନେ ଗୋଟିଏ ଧୂପକାଠି ରଖିବା ଭଳି ଜାଗା କରିଦିଅନ୍ତୁ ଏବଂ ଆପଣ ସେଥିରେ ଧୂପକାଠିକୁ ଲଗାଇ ଦିଅନ୍ତୁ। ଏବଂ ତା ସହିତ ତୁଳସୀ ଗଛ ଆଖପାଖରେ ଆପଣମାନେ କେବେ ବି ପୋଡ଼ା ଦୀପକୁ ରଖିବେ ନାହିଁ। ଆପଣମାନେ ଧ୍ୟାନ ରଖିବେ, ଯେଉଁ ଦୀପଟି ଆପଣ ଲଗାଉଛନ୍ତି, ଯେତେବେଳେ ସେହି ଦୀପଟି ଜଳିଯାଏ, ତାପରେ ସେହି ଦୀପଟିକୁ ନିଜ ଘରକୁ ନେଇ ଆସନ୍ତୁ। ଯେଉଁମାନେ ବି ପୋଡ଼ି ଯାଇଥିବା ଦୀପକୁ ତୁଳସୀ ଗଛର ପାଖରେ ରଖିଦେଇଥାନ୍ତି, ସେପରି କରିବା ଦ୍ୱାରା ତାଙ୍କର ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ତୁଳସୀ ଗଛ ବହୁତ ଝଙ୍କାଳିଆ ହୋଇ ବଢ଼ିବା ପାଇଁ ଲାଗୁଛି, ତେବେ ଆପଣ ଜାଣି ରଖନ୍ତୁ ଯେ ଏହା ଈଶ୍ୱରଙ୍କର ଆପଣଙ୍କ ଘର ପ୍ରତି ଆଶୀର୍ବାଦ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ଉପାୟ ସବୁକୁ ଥରେ ମାତ୍ର କରିକି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।